ଆଉ କେହି ରକ୍ଷା ନାହିଁ। ମଦଠୁ ଜୀବନର ଭଲ ପାଇବା ଅଛି, ଭଲ ପାଇତେ ଦେଇଛି, ଭଲ ପାଉଛେ, ଭଲ ପାଇବା କଣ ସେ ଜିନିଷ? ମଦ। ମଦ ବିନା ମଣିଷ ଜୀବନ ଅଧୁରା। ମଦ ପିଇଲା ପରେ ଯେରକ ରାସ୍ତା ଗୁଡି ମାଟି ସବୁ ଯାକ ପାର୍କ ଭଳିଆ ଦିଶିବ। ଥରେ ପିଇକି ଦେଖ, ଥରେ ଜାଣିବ। ଯିଏ ମଦ ନ ପିଇବ ଅବଶ୍ୟ ମୁଁ କହିପାରୁନୁ। ସମସ୍ତେ ଆଜିକାଲି 100ରୁ 88 ଜଣ ଖଣ୍ଡେ ମଦ ପିଉଛନ୍ତି, 80-88 ଜଣ ମଦ ପିଉଛନ୍ତି, ଆଉ 10-20 ଜଣ କେହି ପିଉନାହାନ୍ତି। ସେମାନେ ସୁରକ୍ଷା ନା। ଭଲ ଲୋକ ଖରାପ ଲୋକ ପିଇନେ ଭଲ ଲୋକ ଆଉ ଦୁନିଆରେ କିସ କରିବେ? ଯିଏ ଆଉ ତ ବଞ୍ଚିକି ରହିବ ନା। ଆମର କିସ, ଆମେ ଆଜି ବଞ୍ଚେ କାଲି ମରିଯିବା, ଆଜି ବଞ୍ଚେ କାଲି ମରିଯିବା। ଚାଲ ତ ପଏଣ୍ଟ ଉପରକୁ ଆସିବା। ଝିଅ ବାପର ଯାଇଥିଲେ, ପୁଅ ଝିଅକୁ କହିଲା, ଦେଖ ଝିଅ ତାର କିସ କଲା ନା, ଝିଅ ତା ବାପକୁ କହିଲା, ପୁଅ ତା ବାପକୁ କହିଲା, ବା ନ ଦେନେ ମୁଁ ମରିଯିବି। ଅଟୋମେଟିକ ନା ପୁଅ ଝିଅ ଯେତେବେଳେ କଥା ଯେତେବେଳେ ସରିଗଲା, ଝିଅ ବାପା ମା ଆଉ ଲାଜରେ ଆଉ କଣ କରିବେ? ଏତେ ଦିନ ତାକୁ ଜନ୍ମ କରିଥିଲେ ତ ବାପା ମା ଆଖିରେ ଯଦି ଜୀବନ ଲୁହ ଦେଇଥିବ, କେହି ଶଳା ଜୀବନ ସୁଖରେ ରହିବେନି, କେହି ଗୋଟେ ସୁଖରେ ରହିବେନି। କେନେ ସେଟା ପଚାର ମତେ, ମୁଁ କହୁଛି। ସେଟା ପଚାର ଦେଲେ ମୁଁ କହୁଛି କେନେ ସୁଖ ରହିବେନି କେନ ନା। ଦେଖ, ଯିଏ ବାପ ମା ଆଖିର ଲୁହ ଦେଲା, ଯିଏ ବାପ ମା ଆଖିର ଲୁହ ଦେଲା, ସିଏ କଣ ସ୍ତ୍ରୀ କି ସୁଖ ରଖିବେ ବୋଲି ବିଶ୍ୱାସ ଅଛି? ଏ ମୁଁ ଗୋଟେ ନିଜେ ପୁଅ ହେଇକି କହୁଛି ଯେ ବାପ ମା ଆଖିର ମୁଁ କାଲି ଲୁହ ଦେଇକି ଆଇନି, ତ ମୋ ସ୍ତ୍ରୀ ମୋର କେତେ ସୁଖ କେରକ ଦେଇପାରିବି, ତମେ ମତେ କହୁନ? ବାପ ମା ଆଖିର ଦେଇକି ମୁଁ ଲୁହ ଦେଇ ଦଉଛୁ, ନିଜ ବାପ ମା ମତେ ଜନ୍ମ କରିଛନ୍ତି, ଇଏ କରିଛନ୍ତି, ମୁଁ ତା ଆଖିର ଲୁହ ଦେଇ ଦଉଛି, ତ ମୋ ସ୍ତ୍ରୀ ଆଖିର କେରକ ମୁଁ ସୁଖ ଦେଇପାରିବି ବୋଲି ବିଶ୍ୱାସ? ବିଲକୁଲ ଦେଇପାରିବିନି। କେନେ ଦେଇ ହିଁ ହବନି। ସେ ବାପ ମା କୁ ଦୁଃଖ ଦେଇଥିବ, ସେ ଜୀବନ ସେରା ପର୍ଯ୍ୟନ୍ତ କାନ୍ଦିବ। ଆଉ ବା ହେଲେ ବି ମଲୁ, ନ ହେଲେ ବି ମଲୁ। ବା ନହେଲେ ଏ ପୁଅଟା ଭଲ ନୁହେଁ, କିସ ପ୍ରୋବ୍ଲେମ ଅଛି, ସେ ଦୁନିଆ କଥା। ବାହା ହେଇ ସାରିଲା ପରେ ସ୍ତ୍ରୀ କହିବୁ, ଏ ଶଳା ବୁଢା ମଦୁଆଟେ ମଦ ଫଦ ଖାଇକି ଆଉଛୁ, ଇଏ କରୁଛୁ, ଏ ଦୁନିଆ କଥା। କେଇଠି ମରିବୁ? ବା ହେଲେ ବି ମଲୁ, ନ ହେଲେ ବି ମଲୁ, ଯେଇଠି ସେଇଠି ମଲୁ। ଦୁନିଆରେ ତ ଗୋଟେ ଜାଗା ଅଛି ଗୁଆ, ଗୁଆର ମଦ ଶସ୍ତା ଅବଶ୍ୟ। ଏବେ ମୁଁ ଏଇ ଗୁଆରେ ବଇଛି, ଏବେ ସିକ୍ୟୁରିଟି ଫିକ୍ୟୁରିଟି କରୁଛୁ। ଏଇ ଲାପଟପ୍ ଏଲସିଡି ଚବିଶ ମତେ ଦେଇଛନ୍ତି, ଜଗୁଛୁ, ଯାହା ମାସକୁ 5-10 ହଜାର ଦଉଛୁ, ସେଇନ ଖାଇବା ପିଇବା ରହିବା ବିନ୍ଦାସ, ଟେନସନ ନାହିଁ। ବନ୍ଧୁ ମାନେ, ମୁଁ ଏତିକି କହିବାକୁ ଚାହୁଁଛି। ପଏଣ୍ଟ ଉପରକୁ ଆସୁଛୁ। ଝିଅ ବାପା ମା ଯେତେ ଝିଅକୁ କହିଲା, ବାପା ମୁଁ ବାହା ନହେଲେ ମରିଯିବି। ପୁଅ କହିଲା, ଏ ବାପା ମୁଁ ଯଦି ବାହା ନହେମି ମୁଁ ମରିଯିବି। ବାପା ମା ଅଲଜିଆ, ମୋର ଆଉ କଣ କହିବି? ପୁଅ ଝିଅକୁ ଯେତେବେଳେ ଭଲ ପାଉଛୁ ନା, ପୁଅ ଝିଅର ଭଲ ପାଇବା ଯେତେବେଳେ, ବାପା ମା କଣ କଣ କହିବେ ଆଉ? ତମେ ଆଉ ପାଇବ ଆଉ ଦୁନିଆର କିସ? ତ ଝିଅ ବାପା ସାଙ୍ଗରେ କଥା ହେମି, ସେ ଯାହା ହେଇଛି ହେଇଛି, ଛାଡ ଇଏ କରିବା। ଦିନେ ତା ପୁଅ ଝିଅ ବାଇକରେ ତାକୁ ବୁଲୁଥାନ୍ତି ରାସ୍ତା ଫାସ୍ତା, ଅଟୋମେଟିକ ନା ପୁଅ ଝିଅ ନ ବୁଲିଲେ ଆଉ ଭଲ ପାଇବା କେରକ ହବ? ଦୁନିଆରେ ତ ବୁଲତେ ପଡିବ ନା ଟିକେ ପାର୍କ ଫାର୍କ ଯାଇକି ଏମିତି। ପୁଅ ଝିଅ ତାଙ୍କର ବୁଲୁଥାନ୍ତି, ସେଇ ସମୟରେ ବୁଲିବା ଟାଇମର କୁଲିପି ହେନ୍ ତେନ୍ ଯାହା ପାରିଲେ ତାହା ଖାଇଲେ। ପୁଅ ଝିଅ ନା, ପୁଅ ପାଖରେ ପଇସା ନଥିଲେ ଡାଲି କଣ ଖାଇବ? ଆଇସ୍କ୍ରିମ ଖାଇବ ନିଅ, ପୁଚିଆ ଖାଇବ ନିଅ। ଦେଖିଲା ଗାଣ୍ଡି ମରୁଛୁ ସିକ୍ୟୁରିଟି କରି କରି, ଦେଖ I security ଶାଢୀ ପିନ୍ଧିଛି, ସିକ୍ୟୁରିଟି କରି କରି ପାଟି ହଉଛି। କିଏ ଯଦି ଯଦି କମାଣି କରିକି ଯିଏ କଷ୍ଟ କରିକି ଯିଏ ପଇସା ଆଣିଥିବ, ସିଏ ଜାଣିଥିବ। ବାପା ମା ଗାଡି ମାରିକି ଆମେ ଖାଉଛୁ ବାପା ମା ପାଖରୁ, ଆମେ କଣ ଜାଣିବା ଦୁନିଆରେ? ବାପା ମା ଖାଇକି ଆଇଛି, ଏବେ କଷ୍ଟ କରୁଛୁ, ମୁଁ ଜାଣିଛି ଦୁଃଖ କଷ୍ଟ କଲେ ସିନା ପଇସା ଆଉଛି। I ସିଏ ଖାଇ ଖୁଆକି ଯାହା ପାରିକି ଖାଇ ଖୁଆକି ଆଇଲେ। ସେଇ ସମୟରେ ଗଦଗଦିଆ ବଡ ଜୋର ମେଘ ପକଉଛନ୍ତି। ଏବେ ବର୍ଷା ସିଜନ, ଏତେ ଜୋର ମେଘ ପକଉଛି ଗୁଆରେ ବି ରହି ହଉନି, ପୁରା ରାଶି ଅନୁସାରେ ନେଇ ପଳେଇଲେନି ସବୁ। ଏତେ ଜୋର ମେଘ ପକଉଛି କେନ କହୁତ? ମେଘ ପକେଇଲା ରାଶି ଅନୁସାରେ ତିନି ମେଘ ପକେଇନି ସିନା ସେମାନେ ରହିବେ, ନହେଲେ ରହିବେ କେରକୁ? ଗଦଗଦିଆ ମେଘ ପକଉଛି, ବ୍ରିଜ ଅଛି, ବ୍ରିଜ ପୁରା ଗଦଗଦିଆ ଢେଉ ଆସୁଛି। ଆଉ ଗାଧେଇ ପାରୁନାହାନ୍ତି ଗଦୁଦିଆ। ସେଟା ପୁଅ ଝିଅ ତାର କଣ କଲେ, ଗଦୁଦିଆ ମେଘ ପକଉଛି, ଝିଅ ପୁଅକୁ ଛାଡିତେ ଯାଇଥାଏ। ଆଉ କଣ କରିବେ, ଝିଅ ପୁଅକୁ ତ ଛାଡିତେ ଯାଇତେ ପଡିବ ନା। ସେଟା ଭଲ ପାଇବା, ପ୍ରକୃତ ଭଲ ପାଇବା। ନ ଛାଡି ନ ଅଧା ବାଟରେ କିଏ କାଢେ ଯଦି ଛେଟି ଛେଟି ଦବ, କିଏ କାଢେ ଯଦି ଗାଳି ଗୁଳା ଦବ ଝିଅକୁ, ସେଟା ପୁଅକୁ ବଡ ବାଧିବ ନା। ପୁଅ ଛୁଆ ଆମେ ଆମ ପୁଅ କହିଛି କି ଝିଅ କହିଛି କି, ପୁଅ ଝିଅକୁ ଛାଡିତେ ଯାଇଥାଏ। ଯେମିତି ତାଙ୍କ ଛାଡିତେ ଯାଇଥାଏ, କଣ ହେଇଛି ନା, ତାପରେ ପୁଅ ଶ୍ୱଶୁର ଘରକୁ ଗଲା। ବାପା ପ୍ରଣାମ, ବାପା ଶାଶୁ ପ୍ରଣାମ। ଶାଶୁ ଶ୍ୱଶୁରକୁ ଜୁହାର ହେଇ ପଡିଲା। କେନେ ନହେଲେ ବାହା ଦବନି ନା। ମୁଁ ଆଶା କରିକି ଯାଇଛି, କେତେ କଷ୍ଟ କରି ଝିଅକୁ ତେଲ ଫେଲ ପକେଇକି, କେତେ 550 ଟଙ୍କା 20 ଟଙ୍କା ଧାର କରିକି ତେଲ ଫେଲ ପକେଇକି ଯାଇଛି, ମୋ ଛାଡ଼ିନେ ହବନି। ଶ୍ୱଶୁରକୁ ଜୁହାର ହେଲା, ଶାଶୁକୁ ଜୁହାର ହେଲା। 9ଟା 10ଟା 11ଟା 12ଟା 1 2ଟା 2ଟା ହେଇଗଲା, ମେଘ ପକେଇଲାନି, ରାତି ହେଇଲାନି ନା। କଣ ଏତେ ରାତିରେ ଆଉ ପୁଅ ଝିଅ ତ ଛାଡିବନି ପୁଅକୁ, କାହାର ଯଦି କିଛି ଅସୁବିଧା ହବ, ଅଧେ ମେଘ ପକଉଛି। ତାପରେ ବାପା ମା କିଛି କହିଲେ, ଓ ପୁଅ ତମେ ରହିଯାଅ। ଆଉ ଯେ ମୋର ଆଉ କଣ କହିବେ, କଣଟା ଅଛି ଆଉ କହିବେ, ଦୁନିଆ ତ ସରିଗଲାନି ନା, କଣଟା ଅଛି ଆଉ କହିବେ। ହଉ ତମେ ଗୋଟେ କାମ କର, ତମେ ରହିଯାଉ। କଣ କହିଲା, ତମେ ରହିଯାଉ। ଦି ପାଖରେ ଦିଟା ବିଛୁଣା ହେଇଗଲା, ଏଠି ଏଠି ଦି ପାଖରେ ବିଛୁଣା ହେଇଗଲା। ଝିଅ ମା ଟିକେ ଚାଲାକ, ବାହାଘର ସରିଯାଇଛି ନା, ଝିଅ ମା ଟିକେ ଚାଲାକ, ଝିଅଟା ଟିକେ ନିର୍ମାୟା ଲୋକ। କଣ ହେଲା ନା, ମଝିର ତା ମା ତକିଆ ପକେଇଦେଲା। ତମେ ଝିଅ ଏ ପାଖରେ ଶୁଅ, ପୁଅ ଏ ପାଖରେ ଶୁଅ। ଝିଅ ଏ ପାଖରେ ଶୁଅ, ପୁଅ ଏ ପାଖରେ ଶୁଅ। ଏରକ ଶୋଇଥାନ୍ତି। ସକାଳ ପାଇଲା, ଝିଅ ମୋ ବାପାକୁ କହିଲା, ବାପା ମୁଁ ଟୁକାକୁ ଛାଡିତେ ଯିବି। ଅଟୋମେଟିକ ନା ଭଲ ପାଇବା, ସେଟା ଭଲ ପାଇବାର ନା। ତମେ ଚିରି ଦେଲ ମୋ ପୁରୁଣା ଚିଠି। ପୁଅ ଝିଅକୁ ଛାଡିତେ ଯାଇଥାଏ, ଗୋଟେ ପାଚିରି ପଡିଲା। ପାଚିରି ପରେ ଯାଇକି ଗୋଟେ ଗୋଲାପ ଫୁଲ ଏତେ ସୁନ୍ଦର ଗୋଟେ ଫୁଟିଛି, ହେଲା ପୁରା ମସ୍ତ ରକମ ଗୋଲାପ ଫୁଲ। ସ୍ୱାମୀ କହିଲା, ଡାର୍ଲିଂ ତମେ ଖାଲି କୁହ, ମୁଁ ପାଚିରି ଡେଇଁକି ଯାଇକି ଗୋଟେ ଗୋଲାପ ଫୁଲଟା ଘିନିକି ଆଇବି। କହିଲା, ତମେ ଆଣି ପାରିବନି ବା କହିନି ନା। କାହିଁକି ଆଣିପାରିବିନି? ତମକୁ କହିନି ତମେ ଆଣିପାରିବନି। ଆରେ ତମେ କହୁନ, ତମେ କହିବ ଯଦି ମୁଁ ଜୀବନ ଦେଇଦେମି। ତମକୁ କହିନି ଆଣିପାରି, ଆରେ ଇନ୍ତି ଟିକେ ପାଚିରି ଜିମି, ପାଚିରି ଡେଇଁବି, ଗୋଲାପ ଫୁଲ ଆଣିକି ଦେମି, ଆଣିପାରିବିନି କଣ? ତମେ ରାତିରେ ତକିଆ ଡେଇଁ ପାରିଲନି, କଣ ପାଚିରି ଡେଇଁବ? ସେ କହିଲା କଥା ଭାଇ, ରାତିରେ ତକିଆ ତମେ ଡେଇଁ ପାରୁନ, ପାଚିରି କଣ ଦେଇକି, ପାଚିରି ଡେଇଁକି କଣ ମୋ ପାଇଁ ଗୋଲାପ ଫୁଲ ଆଣିବ? ସେ ଭାଇ କଥା ଭାଇ, ଦୁନିଆର ଭଲ ପାଉ, ନିଜର ବାପ ମାକୁ ଦୁଃଖ ଦିଅନି, ବାପ ମାକୁ ଦୁଃଖ ଟୋଟାଲ ଦିଅନି। ଜନ୍ମ ଆମକୁ କରିଛି ନା, ମତେ ଜନ୍ମ କରିଛି, ମୁଁ ସେଇଥିପାଇଁ କହୁଛୁ ଭିଡିଓ ଆଗର, ବାପ ମାକୁ କଷ୍ଟ ଦିଅନ୍ତି ଦିଅନି। ତାପରେ କଷ୍ଟ ଆଉ ଦିଅ, କିଏ ଦେଖିବ, କିନ୍ତୁ ଭିଡିଓଟା କରୁଛୁ ନା, ସେଇଥିପାଇଁ ମୁଁ ସାର୍ ଯେରକ ଜୀବନ ସୁରକ୍ଷା ମଦ ରକ୍ଷା, ଜୀବନ ସୁରକ୍ଷା ମଦ ରକ୍ଷା। କାହିଁକିନା ମୁଁ ଭିଡିଓଟା କରୁଛି ନା, ମୁଁ ସେଇଥିପାଇଁ ବାପା ମାକୁ ଟିକେ ଗର୍ବ କରିକି ଟେକି ଦଉଛି ଟିକେ। ବାପା ମାକୁ କଷ୍ଟ ଦିଅନି। ମୁଁ ତ କଷ୍ଟ ଦିଆ ଲୋକ, କଣ କହିବି? ମୁଁ ତ କଷ୍ଟ ଦଉଛି ଲୋକ, କଣ କହିବି? କେହି ଶଳା କେହି ଦୁନିଆ ନାଇଁ ବାପା ମାକୁ ସୁଖ ରଖୁଛୁ, କେହି ଶଳାଟା ହିଁ ଜନ୍ମ ହେଇନି ବାପା ମାକୁ ସୁଖ ରଖୁଛୁ। ମୁଁ ଆଜି ଗୋଟେ ଖୋଲା କଥା କହୁଛି ଭାଇ, ବାପା ମାକୁ ସୁଖରେ ଟିକେ ରଖ। ଭିଡିଓ ଆଗରେ କହୁଛି, କେହି ଶଳା ନାହିଁ ବାପା ମାକୁ ଜୀବନରେ ସୁଖ ରଖୁଛି, କେହି ଗୋଟେ ହିଁ ନାହିଁ ଦୁନିଆର। 100ରୁ 100% ମୁଁ ଗ୍ୟାରେଣ୍ଟି ଦେଇ କହୁନି, ସ୍ୱାର୍ଥ ଥିବ ଯଦି ବାପା ମାକୁ ରଖୁଥିବେ ଲୋକ, ତେବେ ପେନସନ ଫେନସନ ପାଉଥିବେ, ଏମିତି ରଖୁଥିବେ, ନହେଲେ କେହି ରଖୁନାହାନ୍ତି, କେହି ଗୋଟେ ହେଲେ ବି ରଖୁନାହାନ୍ତି। ଭାଇ ବନ୍ଧୁ ସାଙ୍ଗ ସାଥି ହେନ୍ ତେନ୍ ପଛର ଗାଳି ଦିଅ ବରଂ ଦୁଃଖ ନାହିଁ। ମୁଁ ତ ଅଲରେଡି ତ ଦୁଃଖ କରୁଛୁ ନା। ଏ ଫ୍ୟାନ୍ ଫ୍ୟାନ୍ ଚାଲିନାହିଁ, ଗୋଟେ ଫ୍ୟାନ୍ ଦେଖ ପୋଡି ଯାଇ, ଫ୍ୟାନ୍ଟା ପୋଡି ହେଇଯିବ ବସିବ, ତାର ଘୁରୁ ନାହିଁ, ଝାଳ ବୁଡିକି ନାହିଁ, ଗାଧିଏନି। ସିକ୍ୟୁରିଟି ଡ୍ୟୁଟି ଦେଇଛି, ଯେତେ ଚୁର ଜଗୁଛୁ, ଯେତେ ଚୁର ଫୁର ଜଗୁଛୁ ନା, ଆଉ କଣ କରିବୁ? ଏ ଗୋଟେ ଗୋଟେ କଥା, ଆମେ ଯାହା ଅସୁବିଧା ହେଲାକୁ ଭଗବାନକୁ ଡାକୁଛୁ, ଏ ଭଗବାନ ମତେ ବଞ୍ଚା, ଏ ଭଗବାନ ଇଏ କର। ଦିନେ ବେଙ୍ଗ କିସ କରୁଛି ନା, ରାସ୍ତାରେ ଚାଲିଥାଏ, ଭଗବାନ ପାଦ ତଳେ ରହିଗଲା, ଠିକ ପାଦ ତଳେ ରହିଗଲା। ଭଗବାନଙ୍କୁ ଜଣା ପଡିଗଲା। ଭଗବାନ କଣ କହିଲା, ଆରେ ବେଙ୍ଗ ତୁ ମୋ ପାଦ ତଳେ ରହିଗଲୁ କାଇଁ, ମତେ ତୁ ଡାକିଲୁନୁ? କହିଲା, ଆମେ ଯାହା ଅସୁବିଧା ହେଲାକୁ ଭଗବାନକୁ ଡାକୁଛି, ଯାହା ଅସୁବିଧା ହେଲାକୁ ଭଗବାନକୁ ଡାକୁଛେ, ସ୍ୱୟଂ ଭଗବାନ ଯେତେବେଳେ ଆମକୁ ଆସିକି ମାରିବ, ଆମେ କାହାକୁ କହିବା? ସେରକ ଦୁଃଖ କଷ୍ଟ କଲା ପରେ ସୁଖ ଆସିବ। ମୁଁ ତ ନିଜେ ସିକ୍ୟୁରିଟି ଡ୍ୟୁଟି କରୁଛୁ, ଆଉ ଲୋକକୁ କଣ କହିବି? ତମ ମନକୁ ଯାହା ହଉଛି ତମେ କର, ଯିଏ ଯାହା ମନକୁ ଆଉଛି କର। କିଏ ତାର କଚି ଯାସୁ ଝିଅକୁ ଘିନି ହଉଛି, କିଏ କାହାଡେ କିସ କରୁଛି, ଯିଏ ଯାହା ପାରୁଛ ଭାଇ କର। କିଏ ନାହିଁ ମୁଳିଆ ନାହିଁ ମଲିକି ଭଲ ପାଇଲାନି, କିଏ ନାହିଁ ଇଏ କଲାନି, ଯିଏ ଯାହା ମନକୁ ଆଉଛି କର। ଏତିକି କହିକି ଧନ୍ୟବାଦ ଭାଇ। ପଛର ଗାଳି ଦିଅ, ଦୁଃଖ କଷ୍ଟ ନାହିଁ ଭାଇ। ରୋହିଣୀ ବାଇ।